ଫୁଟିଛି ଗୋଲାପ ଆଉ ଗେଣ୍ଡୁ, ଲାଲ ଗୋଲାପୀ ଆଉ ହଳଦିଆ ଧଳା ଫୁଲରେ ସଜେଇ ହୋଇଛି ପ୍ରକୃତି ଆଉ ପରିବେଶ। ପରିସରରେ ପଡ଼ିଛି ବସିବା ପାଇଁ ବେଞ୍ଚ ଆଉ ତିଆରି ହୋଇଛି ବାଉଁଶରେ ଘର। ଖରାଦିନରେ ଘର ଭିତରେ ଅନୁଭବ କରିହେବ ଏକଦମ ଥଣ୍ଡା। ଘାସର ଗାଲିଚା ଉପରେ ସଜାଇ ହୋଇ ରହିଛି କୁଣ୍ଡ। କୁଣ୍ଡ ତଥା ମାଟିରେ ଯତ୍ନ ସହ ଲଗାଯାଇଛି ଡାଲିଆ, ଗେଣ୍ଡୁ, ସେବତୀ, ଜୁଇ ଆଉ ଚାରବେରା ଭଳି ନାନା ରଙ୍ଗର ଫୁଲ। ହ୍ୟାଙ୍ଗରରେ ଲତା ଜାତୀୟ ଉଦ୍ଭିଦ ବି ଖୁବ୍ ଆକର୍ଷଣୀୟ ଲାଗୁଛି। ପ୍ରବେଶ ପଥଠାରୁ ବାରଣ୍ଡା ଯାଏଁ ସବୁ ଗଛଲତା, ଫୁଲ ଆଉ ସବୁଜିମା। ଏହା କୌଣସି ଏକ ଉଦ୍ୟାନ କିମ୍ବା ବଡ଼ ହୋଟେଲର ପରିସର ନୁହଁ, ଏହା ହେଉଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନାର ପରିସର। ଏସବୁ ସମ୍ଭବ ହୋଇଛି ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ମାର୍ଗଦର୍ଶନ ଓ ସମସ୍ତ କର୍ମଚାରୀଙ୍କ ସହଯୋଗ ଦ୍ୱାରା। ଏକଥା କହିଛନ୍ତି ଥାନାର ସବ୍ ଇନ୍ସପେକ୍ଟର ହେମଲତା ଦାସ। ମୁଁ ତ ଯେତେବେଳେ ଆସିଲି ଏଠାକୁ, ମାନେ ଗାର୍ଡେନଟା ମରୁଭୂମି ଭଳିଆ ହେଇକି ପଡ଼ିକି ରହିଥିଲା। ମୋ ପରେ ପରେ ଆମର IAC ସୁଶାନ୍ତ କୁମାର ଦାସ ସାର୍ ଆସିଲେ, ତାପରେ ତାଙ୍କର ସହଯୋଗରେ, ତାଙ୍କର ଉଦ୍ୟମରେ ଆମ ସମସ୍ତଙ୍କର ଆମେ ବି ସେମାନଙ୍କୁ ତାଙ୍କୁ ଟିକେ ସହଯୋଗ ଯୋଗାଇଲୁ। ଯୋଗାଇବାରେ ଆମର ଯେଉଁ ଗାର୍ଡେନଟି ପୁଣି ପୁନରୁତ୍ଥାନ ହେଲା, ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ତାପରେ ଆମେ ଗୋଟେ ଆକୁ ଗୋଟେ ଛୋଟ ଗାର୍ଡେନ ମାନେ ମିନି ପାର୍କ ଭଳିଆ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରହିଛି। ଆମର ଆଗରୁ ଅସଚଳା ଥିଲା ଏ ବଗିଚା, ଜମି ଥିଲା, ଥାନା ଥିଲା, ହେଲେ ସବୁଜିମାନ ଥିଲା। କେତେ ବାବୁ ଆସୁଥିଲେ ଆଉ ଯାଉଥିଲେ। ଥାନାକୁ ଏଭଳି ନୂଆ ରୂପ ଦିଆଯାଇପାରେ ଏକଥା ଦେଖାଇ ଦେଇଥିଲେ IIC ସୁଶାନ୍ତ ବାବୁ। ଭଳିକି ଭଳି ଗଛ ଲାଗିଛି, ବସିବା ପାଇଁ ବ୍ୟବସ୍ଥା ହୋଇଛି। ସଞ୍ଜରେ ପ୍ରତିଟି ଗଛ ଉପରେ ବିଜୁଳି ଆଲୁଅ ପଡ଼ି କମନୀୟ ହୋଇଯାଉଛି ଏହାର ରୂପ। ଏ ପ୍ରତିକ୍ରିୟା ଦେଇଛନ୍ତି ଆମ ପୋଲିସ ସହ ଜଡ଼ିତ ଜଣେ ସ୍ୱେଚ୍ଛାସେବୀ ସୁକୁମାର ଜେନା। ଏଇଟା ଗୋଟେ ଛୋଟ ଗାର୍ଡେନ ଭଳିଆ ହେଇକି ଥିଲା ଯେ, କିନ୍ତୁ ଅପରିଷ୍କାର ହେଇକି ପଳିଥିଲା, ସେତେ ମନୋରମ ହେଇନଥିଲା। କିନ୍ତୁ ବର୍ତ୍ତମାନ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ ଜଏନ୍ କରିବା ପରଠୁ ତାଙ୍କର ଉଦ୍ୟମ, ତାଙ୍କର ସହଯୋଗ ଫଳରେ ତଥା ଆମ ପୋଲିସର କର୍ମୀ, ଥାନାର ସମସ୍ତ ଅଫିସରଙ୍କ ମାଧ୍ୟମରେ ଆମେ ଗୋଟେ ଗୋଟେ ଛୋଟ ଗାର୍ଡେନରେ ପରିଣତ କରିଛୁ। ଯଦିଓ ସବୁ ଫୁଲ ଗଛର ନାଁ ମୁଁ ଜାଣିନାହିଁ, ବିଭିନ୍ନ ଗଛ ସବୁ ଲାଗିଛି। ସନ୍ଧ୍ୟା ସମୟରେ ଯେଉଁ ରଙ୍ଗ ବେରଙ୍ଗର ଲାଇଟ୍ ଜଳୁଛି, ଆ ଭିତରକୁ ଆସିଲେ ଗୋଟେ ମିନି ପାର୍କରେ ଭରଭ୍ରମ ସୃଷ୍ଟି ହେଉଛି ଆମ ମନରେ। ଏବେ ଥାନା ପାଲଟିଛି ଏକ ଆକର୍ଷଣୀୟ ଉଦ୍ୟାନ। ଏଠାରେ ବସିବା ପାଇଁ 10ଟି ବେଞ୍ଚର ବ୍ୟବସ୍ଥା ହୋଇଛି, 2ଟି ଦୋଳି ପଡ଼ିଛି, ବାଉଁଶ ଘର ସହିତ ପିଇବା ପାଣିର ବ୍ୟବସ୍ଥା। କର୍ମଚାରୀମାନଙ୍କ ସହ IIC ଉଦ୍ୟମରୁ ଏଭଳି ସଫଳତା ମିଳିଥିବା କହନ୍ତି ଜଣେ ASI ଲମ୍ବୋଦର ଜେନା। ଆଗକୁ ଏ ପରିସରକୁ ମିନି ପାର୍କ କରାଯିବ ଏବଂ ଔଷଧୀୟ ବଗିଚା ସହିତ ନାନା ପ୍ରକାର ଫଳ ଗଛ ଲଗାଯିବ ବୋଲି ସେ କହିଛନ୍ତି। ବହୁତ ପରିଶ୍ରମରେ, ସମସ୍ତଙ୍କର ସହଯୋଗ ସହାନୁଭୂତିରେ, ଥାନାର ସବୁ ଷ୍ଟାଫ୍ ମାନଙ୍କର ସହଯୋଗ ସହାନୁଭୂତିରେ ଉଦ୍ୟାନଟିକୁ ଆମେ ତିଆରି କରିଛୁ। ଆଗାମୀ ଦିନରେ ଆମେ ତାକୁ ଗୋଟେ ଛୋଟ ମିନି ପାର୍କ ପାଇଁ ସାର୍ ବି ଯୋଜନା ରଖିଛନ୍ତି। ଏଥିରେ ବି 10ଟିରୁ ଉର୍ଦ୍ଧ୍ୱ ଛୋଟ ବେଞ୍ଚ ବି ପଡ଼ିଛି, 2 ଗୋଟି ଦୋଳି ବି ମଧ୍ୟ ସେଥିରେ ଅଛି। ଏଭଳି ଉଦ୍ୟମ ପୋଲିସ ଥାନା ପ୍ରତି ଲୋକଙ୍କ ମନରେ ରହିଥିବା ଡରକୁ ଦୂର କରିବାରେ ସହାୟକ ହେବ। ଏହାକୁ କାମରେ ପରିଣତ କରି ଦେଖାଇଛି କଳିଙ୍ଗନଗର ଥାନା। ଯାଜପୁର କଳିଙ୍ଗନଗରରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।